ଛେଣ୍ଡିପଦା ବାହାଳ ସାହି ଗ୍ରାମରେ ସାପ କାମୁଡ଼ାରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାହାଳ ସାହି ଗ୍ରାମରେ ସାପ କାମୁଡ଼ାରେ ଜଣେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା 9 ବର୍ଷ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ପ୍ରଶାନ୍ତ ଭୂତିଆଙ୍କ ପୁଅ ପ୍ରୀତେଶ ଭୂତିଆ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ବାହାଳ ସାହି ଗ୍ରାମର ପ୍ରଶାନ୍ତ ଭୂତିଆଙ୍କ ପୁଅ ପ୍ରୀତେଶ ଭୂତିଆ ବାହାଳ ସାହିର ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ସବୁଦିନ ଭଳି ଗତକାଲି ମଧ୍ୟ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ। ତେବେ ସେ ସ୍କୁଲର ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ଶିକ୍ଷକମାନେ ପ୍ରୀତେଶଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକମାନେ ପ୍ରଥମେ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ। ସେଠାରେ ଅଧିକ ଗୁରୁତର ହୋଇପଡ଼ିବାରୁ ପ୍ରୀତେଶଙ୍କୁ ଡାକ୍ତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଥିଲେ। ସେଠାରେ ଡାକ୍ତର ପ୍ରୀତେଶଙ୍କ ଶରୀରର ଲକ୍ଷଣକୁ ଦେଖି ସାପ କାମୁଡ଼ିଥିବା ଜାଣିବା ପରେ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦେଇଥିଲେ। ସେଠାରେ ପ୍ରୀତେଶଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ପକ୍ଷରୁ କଟକ ଥାନାରେ ଜଣାଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେବେ ପରିବାର ଲୋକମାନେ ପ୍ରୀତେଶଙ୍କ ମର ଶରୀରକୁ ନେଇ ଗ୍ରାମରେ ପହଞ୍ଚିଥିବା ବେଳେ ପ୍ରୀତେଶଙ୍କ ମୃତ୍ୟୁ ଖବର ପାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ପହଞ୍ଚି ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ପ୍ରୀତେଶଙ୍କ ଅକାଳ ବିୟୋଗରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।